ତମେ ଗନ୍ଧ ଚାଉଳ ଆଉ ଗହମ ନେଲେ ନିଅ, ନହେଲେ ନାହିଁ ପଳାଅ। ଖାଲି ସେତିକି ନୁହେଁ, ଓଜନରେ ବି କମ୍ କରିଦେଉଛନ୍ତି। ସରକାରଙ୍କ ଚାଉଳକୁ ବିକି ନିମ୍ନମାନର ଚାଉଳ ଦେଉଛନ୍ତି ପଞ୍ଚାୟତରେ। ପଞ୍ଚାୟତ ଗୋଦାମରେ ସିସିଟିଭି ଲାଗିଛି ବୋଲି ଚାଉଳ ରହୁଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ। ଆଉ ଖବର ପ୍ରସାରଣ କଲେ କର୍ମଚାରୀ ଦେଉଛନ୍ତି ଧମକ। ଦୁର୍ନୀତିର ଗନ୍ତାଘର ପାଲଟିଛି ଭାଟ କୁମରଡା ଗ୍ରାମ ପଞ୍ଚାୟତ, ଯେଉଁଠି ଖାଲି ଗନ୍ଧ ଆଉ ଗନ୍ଧ। ଏତିକି ପଞ୍ଚାୟତର ବହୁ ଜନହିତକାରୀ କାର୍ଯ୍ୟର ଦୁର୍ନୀତି ଦେଖିବାକୁ ମିଳିଛି। ଏଥିମଧ୍ୟରୁ ଚାଉଳ, ଗହମ ନିମ୍ନମାନର ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ସରକାର ଗରିବ ଖଟିଖିଆମାନଙ୍କୁ ଦେଉଥିବା ଚାଉଳ ଓ ଗହମ ନିମ୍ନମାନର ଦିଆଯାଉଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମରଡା ଗାଁରେ। ସରକାର ବହୁ ଯୋଜନା ଅନୁଯାୟୀ ଗରିବ ଲୋକଙ୍କ ପାଇଁ ମାଗଣା ଚାଉଳ ଓ ଗହମ ଯୋଗାଉଛି। କର୍ମଚାରୀମାନେ ଏହାକୁ ଖାମଖିଆଲି ଭାବେ ନେଉଛନ୍ତି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମରଡା ପଞ୍ଚାୟତର ଲୋକମାନଙ୍କୁ ମୂଷା ଲେଣ୍ଡି ପଡ଼ିଥିବା ଚାଉଳ ଓ ଗହମ ଦିଆଯାଉଛି। କିଏ ବିରୋଧ କଲେ କର୍ମଚାରୀମାନେ ନାହିଁ ନଥିବା ଧମକ ଦେଉଛନ୍ତି। ଦିଆଯାଉଥିବା ଚାଉଳ ଓ ଗହମ ଓଜନରେ ମଧ୍ୟ କମ୍ ଦିଆଯାଉଛି। ମାତ୍ର ଚାଉଳ ଗୋଦାମରେ ରହିଥିବା ବେଳେ ସେଠାରେ ନ ରଖି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଖାଯାଉଛି। କାରଣ ଗୋଦାମରେ ସିସିଟିଭି ଲାଗିଥିବା ବେଳେ ଚାଉଳ ବାଟମାରଣା କରିବାରେ ବାଧା ସୃଷ୍ଟି ହେଉଛି। ଲାଗି ଗୋଦାମ କରିଛନ୍ତି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ। ପୂର୍ବରୁ ପଞ୍ଚାୟତ ଅଫିସ ନିକଟରେ ଗୋଦାମ ରହିଥିବା ବେଳେ ସେଠାରେ ଚାଉଳ କିମ୍ବା ଗହମ ରଖାଯାଉନି। ଆଗରୁ ଗୋଦାମ ନିକଟରେ ଦିଆଯାଉଥିଲା, ଏବେ କାହିଁକି ଦିଆଯାଉନି ବୋଲି ପ୍ରଶ୍ନ ଉଠିଛି। ଏପରିକି ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାର ତଦନ୍ତ କରିନାହାନ୍ତି। ଏପରିକି କିଏ ଏହାକୁ ବିରୋଧ କଲେ ପଞ୍ଚାୟତର କର୍ମଚାରୀମାନେ ତାଙ୍କୁ ଧମକ ଦେଉଛନ୍ତି। ଥିବା ଚାଉଳ ଓ ଗହମକୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ଚାଉଳ ଓ ଗହମର ଓଜନରେ କମ୍ କରାଯାଉଛି ପାଇଁ ରାତି ଅଧିଆ ଚୋରା ବଜାରୀ ଚାଲୁଥିବା ଜଣାପଡୁଛି। ଏହାର ଖବର ପାଇ ମଙ୍ଗଳବାର ଦିନ ଯୋଗାଣ ବିଭାଗର ଅଧିକାରୀମାନେ ପଞ୍ଚାୟତ ଅଫିସ ଓ ରାଜୀବ ଗାନ୍ଧୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି କାଗଜପତ୍ର ଓ ଗଚ୍ଛିତ ଥିବା ଚାଉଳ ଓ ଗହମକୁ ଅନୁଧ୍ୟାନ କରିଥିଲେ। ଏନେଇ ଘଟଣା ବିଷୟରେ ପ୍ରଶାସନିକ ଅଧିକାରୀଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ। ଘଟଣାର ସତ୍ୟତା ଅନୁଧ୍ୟାନ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ପଞ୍ଚାୟତର ପିଅନ ରାଜୁ ସାହୁ କହିଛନ୍ତି ଯେ ଏସବୁ ଫେସବୁକରେ ଛାଡ଼ିଲେ ଆମର କିଛି ହେବନି ଏବଂ ଆମର ତମେ କିଛି ବି କରିପାରିବନି। ଆଗାମୀ ଦିନରେ ଏହାର ସଠିକ ତଦନ୍ତ କରି ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା କାଗଜ କଲମରେ ସୀମିତ ରହିଯିବ, ତାହା ଦେଖିବାକୁ ବାକି ରହିଲା।